ନବମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ବିଷୟ ଭୂଗୋଳ, ପ୍ରସଙ୍ଗ ହେଉଛି ବିପତ୍ତି ଓ ବିପର୍ଯ୍ୟୟ। ଆଜିର ଯେଉଁ ପ୍ରସଙ୍ଗ ରହିଛି, ବିପତ୍ତି ଓ ବିପର୍ଯ୍ୟୟ, ବିପତ୍ତି ଆଉ ବିପର୍ଯ୍ୟୟ ବିଷୟରେ ଜାଣିବା। ପ୍ରଥମେ ଜାଣିବା ବିପତ୍ତି କ'ଣ। ବିପତ୍ତି କହିଲେ ସାଧାରଣତଃ କୌଣସି ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା ବା ଘଟଣା, ଯାହାଦ୍ୱାରା ଧନଜୀବନ ହାନି, ଜୀବିକାର୍ଜନରେ ବାଧା ସୃଷ୍ଟି କରିବା, ଆହତ ହେବା, ପରିବେଶ ନଷ୍ଟ ହେବାର ଆଶଙ୍କା ଥାଏ, ତାହାକୁ ବିପତ୍ତି କୁହାଯାଏ। ଯେପରିକି ବିପତ୍ତି ହେଉଛି ଭୂମିକମ୍ପ ଗୋଟେ, ଏହାଦ୍ୱାରା ଆମର ବିପତ୍ତି ମାଡ଼ି ଆସେ। ସେପରି ଜ୍ୱାଳାମୁଖୀ ଉଦ୍ଗୀରଣ, ବାତ୍ୟା ଦ୍ୱାରା, ସୁନାମି ପରି ସମ୍ପୂର୍ଣ୍ଣ ଭାବେ ଏସବୁ ପ୍ରାକୃତିକ ଘଟଣା ଏବଂ ଭୂସ୍ଖଳନ, ମରୁଡ଼ି, ବନ୍ୟା, ଅଗ୍ନିକାଣ୍ଡ, ସନ୍ତ୍ରାସବାଦ ଆଦି ଉଭୟ ପ୍ରାକୃତିକ ଓ ମନୁଷ୍ୟକୃତ ଘଟଣା ହୋଇପାରେ। ଯେପରିକି ଆମର ବନ୍ୟାର ପ୍ରକୋପ ସାଧାରଣତଃ ଭୂସ୍ଖଳନ ଦ୍ୱାରା ତୀବ୍ର ହୋଇପାରେ ଏବଂ ସେପରିକା ଭୂଗର୍ଭ ଜଳ ଅତ୍ୟଧିକ ନିଷ୍କାସନ ଯୋଗୁଁ ମରୁଡ଼ି ପଡ଼ିପାରେ। ଜୁଆରିଆ ଅରଣ୍ୟ କ୍ଷୟ ଦ୍ୱାରା ବାତ୍ୟାର ପ୍ରକୋପ ବୃଦ୍ଧି ହୋଇପାରେ। ସେପରିକା ମନୁଷ୍ୟକୃତ ବିପତ୍ତି ସାଧାରଣତଃ କାହା ଯୋଗୁଁ ହୋଇଥାଏ? ଶିଳ୍ପ କାରଖାନା ସହିତ ସମ୍ପୃକ୍ତ ହୋଇଥାଏ। ଏହାଦ୍ୱାରା କ'ଣ ହୁଏ ନା ବିସ୍ଫୋରଣ, ବିଷାକ୍ତ ପଦାର୍ଥ ନିର୍ଗତ ହୁଏ, ନଦୀବନ୍ଧ ଧ୍ୱଂସ ସାଧନ ହୁଏ, ଯୁଦ୍ଧ ଏବଂ ବେସାମରିକ ସଂଘର୍ଷ ଆଦି ମଧ୍ୟ ଶ୍ରେଣୀଭୁକ୍ତ ହୋଇପାରେ। ଏହାଦ୍ୱାରା ଅନେକ ବିପତ୍ତି ସୃଷ୍ଟି ହୋଇପାରେ। ତେଣୁ ଗୋଟିଏ ଗୋଷ୍ଠୀ ଏକ ସଙ୍ଗେ ମଧ୍ୟ ଅନେକ ଗୁଡ଼ିଏ ବିପଦର ସମ୍ମୁଖୀନ ହୋଇପାରେ। ଯେପରି ଆମର ଭୂମିକମ୍ପ ଦ୍ୱାରା ଭୂସ୍ଖଳନ ହୋଇ ନଦୀ ପ୍ରବାହରେ ବାଧା ସୃଷ୍ଟି କରେ, ଯାହାଫଳରେ ସେଥିରେ ଆମର ପ୍ରବଳ ବନ୍ୟା ଆସିପାରେ। ଇଏ ଥିଲା ସାଧାରଣତଃ ବିପତ୍ତି। ଏବେ ଜାଣିବା ବିପର୍ଯ୍ୟୟ କ'ଣ। ବିପର୍ଯ୍ୟୟ କହିଲେ କ'ଣ ଆମେ ବୁଝିବା। ଯେଉଁ ସବୁ ମନୁଷ୍ୟକୃତ ବା ପ୍ରାକୃତିକ ଘଟଣା ଯୋଗୁଁ କୌଣସି ଅଞ୍ଚଳରେ ବ୍ୟାପକ ମୃତାହତ ଓ ଧନ ସମ୍ପତ୍ତି ହାନି ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଜୀବିକାର୍ଜନ କ୍ଷେତ୍ରରେ ବାଧା ସୃଷ୍ଟି, ବାସଗୃହ ଓ ରାସ୍ତାଘାଟ ଧ୍ୱଂସ ହୋଇ ସମାଜର କ୍ଷତି ସାଧନ ହୁଏ, ତାହାକୁ ବିପର୍ଯ୍ୟୟ କୁହାଯାଏ। ଏହି ବିପର୍ଯ୍ୟୟ ହେବାର ମୁଖ୍ୟ ବିନ୍ଦୁ ଗୁଡ଼ିକ ହେଉଛି, ବିପର୍ଯ୍ୟୟ ଦ୍ୱାରା ସମାଜର ସ୍ୱାଭାବିକ ଜୀବନଯାତ୍ରା ବାଧାପ୍ରାପ୍ତ ହୁଏ ଏବଂ ଅନେକ ଲୋକ କ୍ଷତିଗ୍ରସ୍ତ ହୁଅନ୍ତି। ଏହାଦ୍ୱାରା କ'ଣ ହୁଏ ନା ବ୍ୟାପକ ଧନଜୀବନ ହାନି ଘଟେ। ସେପରି ବିପର୍ଯ୍ୟୟ ପ୍ରପୀଡ଼ିତ ଗୋଷ୍ଠୀ କ୍ଷୟକ୍ଷତିର ଭରଣ ପାଇଁ ବାହ୍ୟ ସାହାଯ୍ୟ ଉପରେ ନିର୍ଭର କରିଥାନ୍ତି। ତେଣୁ ଏଇ ଯେଉଁ ଆମର ବିପତ୍ତି ଆଉ ବିପର୍ଯ୍ୟୟ ପ୍ରାୟ ସମାନ ଅର୍ଥ ପ୍ରକାଶ କରୁଥିଲେ ମଧ୍ୟ ବିପତ୍ତି ହେଉଛି ପ୍ରଭୃତି କ୍ଷତିକାରକ ଆଉ ଧ୍ୱଂସକାରୀ ହେଲେ ମଧ୍ୟ ତାହାକୁ ବିପର୍ଯ୍ୟୟ କୁହାଯାଏ। ଯଦି ଆମର ବିପତ୍ତି ପ୍ରଭୃତି ଯଦି କ୍ଷତିକାରକ ଆଉ ଧ୍ୱଂସକାରୀ ହେଲେ ତାହାକୁ ବିପର୍ଯ୍ୟୟ କୁହାଯାଏ। ତେଣୁ ମନୁଷ୍ୟ ଆୟତ ବାହାରେ ପ୍ରକୃତି ଦ୍ୱାରା ଏସବୁ ଘଟୁଥିବାରୁ ଏଗୁଡ଼ିକୁ ସାଧାରଣତଃ ପ୍ରାକୃତିକ ବିପତ୍ତି ବା ବିପର୍ଯ୍ୟୟ କୁହାଯାଏ। ବିପତ୍ତି ଓ ବିପଦର ଆଶଙ୍କା ସୃଷ୍ଟି କରେ, ମାତ୍ର ବିପର୍ଯ୍ୟୟ ତଜ୍ଜନିତ ଧ୍ୱଂସାତ୍ମକ କାର୍ଯ୍ୟର ଫଳସ୍ୱରୂପ ଘଟିଥାଏ। ଯେପରିକି ପ୍ରାକୃତିକ ବିପର୍ଯ୍ୟୟ ବ୍ୟତୀତ କେତେକ ମନୁଷ୍ୟକୃତ ବିପର୍ଯ୍ୟୟ ମଧ୍ୟ ଘଟିଥାଏ। ଯେପରିକି କୌଣସି ବିବେକହୀନ ବ୍ୟକ୍ତି ବା ଉତ୍ତ୍ୟକ୍ତ ଜନତା ବା ସଂଗଠନ ବା କୁଶାସକର ଅବିଚାର ଏବଂ ଅସାବଧାନତା କାର୍ଯ୍ୟ ଫଳରେ ଘଟୁଥିବା ଦୁର୍ଘଟଣା, ଅଗ୍ନିକାଣ୍ଡ, ଆତଙ୍କବାଦ, ଆଣବିକ ବିସ୍ଫୋରଣ, ଜୈବ ଅସ୍ତ୍ରଶସ୍ତ୍ର ପ୍ରୟୋଗ, ଏସବୁ ଦ୍ୱାରା ପରିବେଶ ପ୍ରଦୂଷିତ ଆଦି ମନୁଷ୍ୟକୃତ ବିପତ୍ତି ବା ବିପର୍ଯ୍ୟୟ ରୂପେ ପରିଗଣିତ ହୋଇଥାଏ। ଇଏ ଥିଲା ସାଧାରଣତଃ ବିପତ୍ତି ଆଉ ବିପର୍ଯ୍ୟୟ ବିଷୟରେ। ଏବେ ଜାଣିବା ସୁଭେଦତା। ଦାରିଦ୍ର୍ୟ, ସୂଚନାର ଅଭାବ, ନିମ୍ନ ଜୀବନଧାରଣ ମାନ, ଅପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା, ଅପର୍ଯ୍ୟାପ୍ତ ପ୍ରାକ୍ ସାବଧାନତା ଆଦି ବିପତ୍ତିର ଉତ୍କଟତା ଗୋଷ୍ଠୀ ଉପରେ କେତେ ଦୂର କୁପ୍ରଭାବ ପକାଇପାରେ, ତାହାକୁ ସେ ଗୋଷ୍ଠୀର ଅତି ସୁଭେଦ୍ୟତା କୁହାଯାଏ। ସମାଜରେ ଏହି ଉପରୋକ୍ତ ବ୍ୟବସ୍ଥା ବିପର୍ଯ୍ୟୟର ଭୟାବହକୁ ବହୁଗୁଣିତ କରିଥାଏ ଏବଂ ଘଟଣାଟି ଘଟିବାର ବହୁ ଦିନ ପରେ ମଧ୍ୟ ଲୋକେ ତାଙ୍କର ସ୍ୱାଭାବିକ ଅବସ୍ଥାକୁ ଫେରିପାରନ୍ତି ନାହିଁ। ଉଦାହରଣ ସ୍ୱରୂପ, ଜଣେ ଝାଟିମାଟି କାନ୍ଥ ବା ନଡ଼ା ଛପର ଘରେ ରହୁଥିବା ବ୍ୟକ୍ତି ବାତ୍ୟା ଦ୍ୱାରା ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ଥାଏ, କାରଣ ବାତ୍ୟାରେ କାନ୍ଥ ପଡ଼ିଯାଇପାରେ ଓ ଛପର ଉଡ଼ିଯାଇପାରେ। ମାତ୍ର ଭୂମିକମ୍ପ ସମୟରେ ସେଭଳି ବ୍ୟକ୍ତି ଗୋଟିଏ ଇଟା କାନ୍ଥ ବା ଛାତ ପଡ଼ିଥିବା ଘରେ ରହୁଥିବା ବ୍ୟକ୍ତିଠାରୁ କମ୍ କ୍ଷତିଗ୍ରସ୍ତ ହୋଇଥାଏ, କାରଣ ଇଟା ଘର ଭୂକମ୍ପନ ରୋଧକ ହୋଇନଥିଲେ କାନ୍ଥ ପଡ଼ି ବ୍ୟକ୍ତି ଖଣ୍ଡିଆ ଖାବରା ହୋଇପାରେ ବା ମୃତ୍ୟୁମୁଖରେ ପଡ଼ିବାର ଆଶଙ୍କା ଅଧିକ ଥାଏ। ତେଣୁ ଅର୍ଥନୈତିକ ଓ ସାମାଜିକ ଦୃଷ୍ଟିକୋଣରୁ ପଛୁଆ ବର୍ଗ ଲୋକେ ବିପର୍ଯ୍ୟୟ ଦ୍ୱାରା ଅଧିକ ପ୍ରଭାବିତ ହୋଇଥାନ୍ତି। ସେହିପରିକା ବନ୍ୟା ପ୍ରବଣ ଅଞ୍ଚଳରେ ଲୋକେ ତଳିଆ ଅଞ୍ଚଳରେ ବାସ କରନ୍ତି। ସେମାନଙ୍କର ପକ୍କା ଘର ନଥାଏ। ନିରାପତ୍ତା ଆଶ୍ରୟସ୍ଥଳୀ ବା ଜାଗରୁକତା ଓ ଶିକ୍ଷା ତାଲିମର ସୁଯୋଗ ଭଳି ସୁବିଧାରୁ ବଞ୍ଚିତ ଥାନ୍ତି। ସେମାନଙ୍କର ନିଜର ସମ୍ବଳ ମଧ୍ୟ ଅତି ସୀମିତ ଥାଏ, ଯଦ୍ୱାରା ସେମାନେ ବିପର୍ଯ୍ୟୟର ମୁକାବିଲା କରିବା ପାଇଁ ସମର୍ଥ ହୁଅନ୍ତି ନାହିଁ। କେତେକ ଗୋଷ୍ଠୀରେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନେ ଅଧିକ ପ୍ରଭାବ ପଡ଼ିଥାଏ, ଖାସ୍ କରି ଯଦି ଆମେ ଆଲୋଚନା କରିବା ଗର୍ଭବତୀ ଏବଂ ସ୍ତନପାନ କରାଯାଉଥିବା ମହିଳାମାନେ। ସେହିଭଳି ଆପାତ କାଳରେ ବୃଦ୍ଧ ପିଲାମାନେ ସୁଭେଦ୍ୟତା ହୋଇପଡ଼ନ୍ତି। ସେମାନେ ସୁରକ୍ଷା ପାଇଁ ପ୍ରକାରାନ୍ତରେ ଅନ୍ୟମାନଙ୍କ ଉପରେ ନିର୍ଭର କରନ୍ତି। ସେପରି ବିକଳାଙ୍ଗମାନେ ମଧ୍ୟ ବିପର୍ଯ୍ୟୟ ସମୟରେ ଅଧିକ ଯତ୍ନ ଆବଶ୍ୟକ କରିଥାନ୍ତି। ଏବଂ ଦାରିଦ୍ର୍ୟ, ଜନସଂଖ୍ୟା ବୃଦ୍ଧି, ସହରୀକରଣ ଆଦି ପରିସ୍ଥିତି ମଣିଷକୁ ବିପଦପୂର୍ଣ୍ଣ ବା ବିପତ୍ତି ପ୍ରବଣ ସ୍ଥାନରେ ବସବାସ କରିବାକୁ ବାଧ୍ୟ କରେ। ଅସୁରକ୍ଷିତ ଅଞ୍ଚଳରେ ଅବାଧ ବସତି ସ୍ଥାପନ ଗୋଷ୍ଠୀକୁ ବିପତ୍ତି ଆଡ଼କୁ ଟାଣି ନିଏ। ଆମେ ଜାଣିଛେ ଯେ ପାର୍ବତ୍ୟାଞ୍ଚଳ, ଭୂମିକମ୍ପ, ଭୂସ୍ଖଳନ ଏସବୁ ହେଉଛି ବିପଦ ପ୍ରବଣ। ଭୂକମ୍ପ କିମ୍ବା ଭୂସ୍ଖଳନ ହେଲେ ପାହାଡ଼ର ଉପର ଢାଲୁରେ ଥିବା ଗୃହଗୁଡ଼ିକ ତା'ର ତଳ ଢାଲୁରେ ଥିବା ଲୋକମାନଙ୍କୁ ନିଶ୍ଚୟ କ୍ଷତି ପହଞ୍ଚାଇବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ବିପତ୍ତି ଓ ସୁଭେଦ୍ୟତା ଯେକୌଣସି ଅଞ୍ଚଳରେ ବିପର୍ଯ୍ୟୟର ଆଶଙ୍କା ସୃଷ୍ଟି କରେ। ସୁଭେଦ୍ୟତା ଗୋଷ୍ଠୀର ଦୁର୍ବଳତାକୁ ପରିପ୍ରକାଶ କରୁଥିଲା ବେଳେ ବିପତ୍ତି ଓ ବିପର୍ଯ୍ୟୟକୁ ତ୍ୱରାନ୍ୱିତ କରେ। ଏହା ଥିଲା ଆଜିକାର ପାଠ। ଭାରତ ମାତା କି ଜୟ।